ଆପଣ ପ୍ରଥମେ ଶିକ୍ଷାନୁଷ୍ଠାନ ଭିତରକୁ ମଦ ପିଇକି ଆସିବା କ'ଣ ପାଇଁ ଆପଣ ଏ ପ୍ରକାର ବିଚାର କଲେ? ମୋର ତ ଭୁଲ ହେଇଗଲା, ମୁଁ କ'ଣ କରିବି, ଭୁଲ ତ ହେଇଗଲା, ଭୁଲ ହେଇଗଲା ସାର୍। ପିଲାଙ୍କ ଭବିଷ୍ୟତରେ ଆପଣ ଖେଳୁଛନ୍ତି, ଆପଣ ଜଣେ ସରକାରୀ ଶିକ୍ଷକ ହେଇକି ଯଦି ଏ ପ୍ରକାର କହିବେ ମୋର ଭୁଲ ହେଇଗଲା, ଯଦି ମୋର ଭୁଲ ହେଇଗଲା ମୁଁ କ୍ଷମା ମାଗୁଛି, ଆଉ କ'ଣଟା କହିବି। ଦେଖ ଭାଇ, ଆଜି ଜାନୁଆରୀ 26ରେ ଯିଏ ସାର ହେଡ଼ ସାର ଯିଏ ସିଏ ଆଜି ଡ୍ରିଙ୍କ କରିକି ଯାଏ ତ ପ୍ରାଥମିକ ବିଦ୍ୟାଳୟ, ଦେଖ କେମିତି ଡ୍ରିଙ୍କ କରିକି ଆସିଛନ୍ତି, ତୋର ପିଲା ଶିଖିବେ କ'ଣ, ପିଲା ଶିଖିବେ ହେଉଛି। କାଲି ରାତିରେ ଦୁଇଟା ମଦ ପିଇଲି, ଦୁଇଟା ମଦ ପିଇବାକୁ ମୁଁ ଭାବିଲି ଯେ ଆଜି ଜାନୁଆରୀ 26ଟା ଆଉ ଇଏ ସରସ୍ୱତୀ ପୂଜାଟା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ମୁଁ କହୁଛି ଯଦି କାଲିଠୁ ମୁଁ ପିଇକି ଆସିବି ତାହେଲେ ମୋତେ ଧରିବ କି ମାରିବ ଯାହା, ଏମିତି ଆଗରୁ କେତେଥର କରିକି ଆଉ ତୁମେ ଆଜି ସିନା ଆମ ଆଖି ଆଗରେ ପଇଲ ବୋଲି ତୁମେ ଆଗରୁ ପିଇକି ବି ଆସୁଥିବ ନା, ଆଜି ତୋର ପ୍ରଥମ ଥର ନୁହଁ, ଏମିତି କେତେଥର ପିଇକି ଆସିଲଣି? ନା ନା, ସତ କୁହ ସତ କୁହ, ଆଗରୁ କେତେଥର ପିଇକିନ୍ତି ଆସିଛ? ପିଇକି ଆସିନି, ଯେଉଁ ଦିନ ଆସିଲାଣି ପିଇକି ଆସିନି।